ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମ ସାଇ ତୁମ ପ୍ରାର୍ଥନା ସ୍ୱୀକାର କରିଛନ୍ତି। ତୁମେ ଭାବୁଛ ନା ଏହି ସନ୍ଦେଶ ଆଉ କାହା ପାଇଁ ବୋଲି? ନା ସନ୍ତାନ, ଏହି ସନ୍ଦେଶ ତୁମ ପାଇଁ ତୁମ ସାଇ ପଠାଇଛନ୍ତି। ମୁଁ ତ ମାଧ୍ୟମ, ଯିଏ ତୁମ ପାଖକୁ ଏହି ସନ୍ଦେଶ ପହଞ୍ଚାଉଛି। ତୁମେ ତୁମ ବାବାଙ୍କ ଉପରେ ଭରସା ଓ ବିଶ୍ୱାସ ରଖ। ତୁମେ କହୁଥିଲ ନା, ବାବା କାହିଁକି ଏତେ ପରୀକ୍ଷା ନେଉଛନ୍ତି? ସନ୍ତାନ, ତୁମ ବାବା ତୁମର କେବେ ବି ପରୀକ୍ଷା ନିଅନ୍ତିନି। ତୁମ ପାଖକୁ ବାବା ସମସ୍ୟା ପଠାଇବା ପୂର୍ବରୁ ନିଜେ ସେହି ସମସ୍ୟାକୁ ସମ୍ମୁଖୀନ କରନ୍ତି। ବାବା ତୁମକୁ ଦୃଢ଼, ଶକ୍ତିଶାଳୀ କରିବା ପାଇଁ ସମସ୍ତ ସମସ୍ୟାକୁ ତୁମ ପାଖକୁ ପଠାନ୍ତି। ସେ ସମସ୍ୟାକୁ ତୁମେ ସହଜରେ ପାର ହେବା ପାଇଁ ବାବା ତୁମ ହାତ ଧରି ତୁମକୁ ସମସ୍ତ ସମସ୍ୟାରୁ ବାହାରକୁ ଆଣନ୍ତି। ସମସ୍ୟା ସମୟରେ ବାବା ତୁମଠାରୁ ତାଙ୍କ ପ୍ରତି ଶ୍ରଦ୍ଧା, ପ୍ରେମ, ସ୍ନେହ, ତାଙ୍କ ଉପରେ ଅତୁଟ ବିଶ୍ୱାସର ଆଶା ରଖନ୍ତି। ତାଙ୍କ ସନ୍ତାନକୁ ସେ କେବେ ବି ଏକା ଛାଡ଼ି ଦିଅନ୍ତିନି। ତୁମେ ଯୁଆଡ଼େ ବି ଯିବା ସମୟରେ ବାବାଙ୍କୁ ପ୍ରଣାମ କରି ତାଙ୍କ ବିଭୂତି ମଥାରେ ଲଗାଇ ଯାଅ, ଦେଖିବ ତୁମର କୌଣସି ବି ଅସୁବିଧା ରହିବ ନାହିଁ। ସନ୍ତାନ, ତୁମର ଏ କଷ୍ଟର ସମୟ ସରିବାକୁ ଯାଉଛି। ତୁମେ ସ୍ୱପ୍ନରେ ବାବାଙ୍କୁ ଦେଖିବା ପାଇଁ ବାବାଙ୍କୁ ଅନୁରୋଧ କରିଥିଲ ନା? ତୁମ ସାଇ ତାକୁ ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। ସନ୍ତାନ, ତୁମ ବାବା ପ୍ରତି ତୁମ ସ୍ନେହ, ପ୍ରେମ ଦେଖି ସାଇ ତୁମ ପାଇଁ ଏକ ବଡ଼ ପୁରସ୍କାର ରଖିଛନ୍ତି। ତାଙ୍କୁ ତୁମେ ଯେପରି ନିଜ ଜୀବନରେ ସଠିକ୍ ରୂପରେ ଲଗାଅ। ସନ୍ତାନ, ଏତେ ଚିନ୍ତିତ ହୁଅ ନାହିଁ। ତୁମ ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ବାବାଙ୍କ ନିକଟରେ ପ୍ରାର୍ଥନା କରୁଛ। ସନ୍ତାନ, ମୋର ବିଭୂତିକୁ ତୁମେ ପାଣିରେ ମିଶାଇ ନିତ୍ୟ ସେବନ କର। ଦେଖିବ ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହୋଇଆସିବ। ବୋଲ ଓମ୍ ସାଇରାମ।